ଦୌଡ଼ା ବହୁକୁ ଆପଣ ଗ୍ରାମ କ'ଣ? ପୁରୀ ଜିଲ୍ଲା ଗୋପ ବ୍ଲକ ସୁଜାନଗର ଗ୍ରାମ କୁଆଁପଡ଼ା ଗ୍ରାମ ପଞ୍ଚାୟତର। ଏଠି କ'ଣ ସମସ୍ୟା ଏଠି ଦେଖାଯାଉଛି? କ'ଣ ଗୋଟିଏ କୂଅ ପାଣି ଏମିତି କଲର ପାଣି। ମୁଁ ବି ସେ ଏଇ ଅଞ୍ଚଳର ଅସନ୍ତଳ ପୁଅଟିଏ। ମୁଁ ଯାହା ଅନୁଭବ କରୁଛି ଆମର ସପ୍ଲାଏ ପାଣିରେ ବି ଲୁଣି ଆସୁଛି, ନଦୀରେ ବି ଲୁଣି ଆସୁଛି। କାରଣ ନଦୀରେ ପାଣିର କେନାଲ ପାଣି ନ ଆସିବା ହେତୁ ଲୁଣି ଆସୁଛି। କାରଣ ଯେଉଁ ଛତିଶଗଡ଼ ମହାନଦୀରେ ପାଣି ବ୍ରେକ୍ କଲେ ଯେହେତୁ ଆମର ପାଣି ଆସୁନାହିଁ, ଏଠି ଗଭର୍ଣ୍ଣମେଣ୍ଟର କିଛି ଏଥିରେ ଭୁଲ ନାହିଁ। କିନ୍ତୁ ଏଠି ମଧୁର ଜଳସେଚନ କେମିତି ମାନେ ସପ୍ଲାଏ କରାଯିବ ସରକାରଙ୍କୁ ଏ ମାଧ୍ୟମରେ ଅନୁରୋଧ କରୁଛି। ଯାହାକି ଆମ ଗ୍ରାମର କିଛି ଲୋକ ମେଡ଼ିକାଲରେ ହଇଜା ଓ ଝାଡ଼ାବାନ୍ତିରେ ପଡ଼ିଲାଣି। ଆଗାମୀ ଗରମରେ ବହୁତ ବି କ୍ଷତି ହେବ। ସରକାରଙ୍କୁ ଅନୁରୋଧ କରୁଛି, ମା କିଛି କୁହନ୍ତୁ ଏ ବିଷୟରେ। କ'ଣ କହିବ, ସରକାର ପାଣି ଯଦି ସୁବିଧା ଦେବେ ଆଉ ଏତିକି ତ ଆମର ସରକାରଙ୍କ ପାଖରେ ଅନୁରୋଧ। ଏ ମାଧ୍ୟମରେ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ରାଜ୍ୟର ସିଏମ୍କୁ ଅନୁରୋଧ କରୁଛି ଯେ ଏ ବ୍ୟବସ୍ଥା ତୁରନ୍ତ କରନ୍ତୁ। ଆଗାମୀ ବହୁତ ଗରମ ହେବ, ବହୁତ କ୍ଷତି ହେବ, ଲୋକ ବହୁ ଅସୁବିଧା ସମ୍ମୁଖୀନ ହେବେ, ଗୋରୁ ଗାଈ ଛେଳି ମେଣ୍ଢା ବି ଅସୁବିଧା ହେବେ। ଜୟ ଜଗନ୍ନାଥ। ରହିଲି ଚାଲ।